ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଉ ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଧେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବହୁତ ଦିନ ହେଲା ବର୍ଷା ପଡ଼ୁଛି ଆଉ ବର୍ଷା ଯୋଗୁଁ ଗଛ ମୂଳରେ ପାଣି ଗୁଡ଼ା ଜମି ରହିଯାଉଛି। ତ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି ଯେଉଁଥିପାଇଁ କି ପାଣି ଜମିବନି, ସେଥିପାଇଁ ବୋଲି ମୁଁ ଆସିଲି ଆଉ କାମ ବି କରିବି। ଆଉ ଆପଣମାନଙ୍କୁ ମୁଁ ଲାଇଭ୍ ବି ଦେଖେଇବି ଯେ ମୁଁ କାମ କେମିତି କରୁଛି। କିନ୍ତୁ ତା ଆଗରୁ ଆପଣମାନଙ୍କୁ କିଛି କହିବି ମୁଁ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଆଉ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ଦେଖୁଛନ୍ତି ଆଉ ମଞ୍ଜି ବୁଣିବାରେ ବା କୌଣସି କର୍ମ କରିବାରେ ଯଦି କିଛି ଭୁଲ ଅଛି ବା କିଛି ତ୍ରୁଟି ଅଛି ବୋଲି ଆପଣ ଯଦି ଭାବୁଛନ୍ତି, ତ ଦୟାକରି କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ମଞ୍ଜି ବୁଣିବା, ମୋ କାମ କରିବା ଆଉ ମୋ କଥା ହେବା ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି ଆଉ ଚାହୁଁଛନ୍ତି କି ଆଉ କିଏ ଦେଖନ୍ତୁ ବୋଲି, ତାହେଲେ ଦୟାକରି ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ ବି କରନ୍ତୁ। ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ମୁଁ ଆପଣମାନଙ୍କୁ ବୋଧେ ଦେଖେଇଛି କି ନାହିଁ ମୋତେ ଏତେଟା ମନେ ନାହିଁ, କିନ୍ତୁ ମୁଁ ଆକ୍ଚୁଆଲି କଦଳୀ ଗଛ ଦୁଇଟା ମୁଁ ଲଗେଇଛି। ତ ଦେଖିଲି କି କଦଳୀ ଗଛ ମୂଳରେ ପାଣି ଗୁଡ଼ା ଜମି ଯାଉଛି। ତ ସେ ପାଣି କେମିତି ଜମିବନି ସେଥିପାଇଁ ମୁଁ କିଛି କାମ କରିବି। ଆଉ ଆପଣମାନେ ଲାଇଭ୍ ଦେଖନ୍ତୁ ମୋ କାମ। ଆଉ ଯଦି କଦଳୀ ଗଛ ତ ମରିଯାଏ ତ ମନ ବହୁତ କଷ୍ଟ ହେବ, ଦୁଃଖ ବି ଲାଗିବ। ତେଣୁକରି ମୁଁ ଆଜି କଦଳୀ ଗଛରେ ଯେମିତି ପାଣି ଜମିବନି ସେଥିପାଇଁ ବୋଲି କିଛି ବ୍ୟବସ୍ଥା କରିବି। ଆସନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଦେଖିବେ ଆପଣ, ମୋର ଏଇଠି ଗୋଟେ କଦଳୀ ଗଛଟି ଅଛି, ଦେନ୍ ଏଇଠି ବି ଗୋଟିଏ କଦଳୀ ଗଛଟି ଅଛି। ମୁଁ ଆକ୍ଚୁଆଲି ଦୁଇଟା କଦଳୀ ଗଛ ଲଗେଇଛି ଆଉ ଦୁଇଟା ଯାକ ବଢ଼ିଛି, କିନ୍ତୁ ମୋତେ କାହିଁ ଲାଗୁଛି ଯେ କାଳେ ମରିଯିବ କ'ଣ, କାହିଁକିନା ପାଣି ଗୁଡ଼ା ଜମି ଯାଉଛି। ତ ସେଥିପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ତ ଆପଣ ଦେଖନ୍ତୁ। ମତେ ଟିକେ ଦେଖ। ବନ୍ଦ କର।